नमस्कार, उत्कल प्रदेश को स्वागत करुछि मु आयशा। वर्तमान हेडलाइंस। त्रिस्तरीय पंचायत निर्वाचन पूर्वरु माओवादीक पर्वर कांड, नियमगिरी पहाड़े घटाइछन्ति लंकाकांड। पंचायत निर्वाचन पर मुख्यमंत्री प्रचार, आज निज निर्वाचन मंडली हिंजुली कार्डु प्रचार आरंभ। अनुगुल 55 नंबर जातीय राजपथ साजिछि मरण जनता, जातीय राजपथरे बहु दुर्घटना। पुणी थरे चर्चारे सुदर्शन पटनायक, 48 फुट रु अधिक उच्चतर बालुका स्तूप निर्माण करी गिनीज बुक रेकर्ड। वर्तमान संपूर्ण खबर। त्रिस्तरीय पंचायत निर्वाचन पूर्वरु उपस्थिति जाहिर करिछन्ति माओवादी, नियमगिरी पहाड़े घटाइछन्ति लंकाकांड। एक ठिका क्यांप उपरे आक्रमण करी रास्ता कामरे नियोजित गाड़ी गुड़िकु पोड़ी देइछन्ति। कल्याण सिंहपुर थाना अंतर्गत नियमगिरी पहाड़ डेंगीनेली गाँ निकटरे एक ठिका क्यांप उपरे माओवादी माने आक्रमण करिछन्ति। रास्ता काम रे नियोजित दुईटी जेसीबी, दुईटी ट्रैक्टर एवं गोटे लेखाएं ड्रिलिंग मशीन और पानी टांकी को निया लगाई पोड़ी देइछन्ति। एहि पोड़ा जला करबा परे माओवादी माने घटनास्थल रे चारोटी पोस्टर छाड़ी जाइछन्ति। पोस्टर रे पंचायत निर्वाचन को वर्जन करबा सहित निर्वाचन दिन रायगढ़ जिलार कल्याण सिंहपुर, विषम कटक, मुनिगुड़ा और कलाहांडी जिलार लांजीगढ़ ब्लॉक रे बंद डाकरा देइछन्ति। एतद् व्यतीत पोस्टर रे निर्वाचन लड़ुथिबा फाजेरी ग्रामर गुट्टू सिक्का, बुडणी ग्रामर बाम सिक्का और लांबा ग्रामर पाइक सिक्का को धमक देइछन्ति। सरकार एठारे रास्ता निर्माण करी एही अंचलर जल जमी और जंगल को लोकों हाथ छड़ाई नहीं कंपनी हाथ में टेकी देवा को उद्यम चलाइथिबा अभियोग करिछन्ती। एणु भोट बर्जन करी निजर अधिकार पाई लड़ई करने को माओवादी माने आह्वान जनाइछन्ती। नियमगिरी पहाड़े निर्माण चलिथिबा रास्ता काम रे कौनसी व्यक्ति पुलिस और प्रशासन को सहायता कले ताको मृत्युदंड दिआजिबो बोली मध्य चेतावनी देइछन्ती माओवादी माने। पोस्टर रे सीपीआई रायगढ़ एरिया कमिटी बोली लेखा रही। एने रास्ता निर्माण करुवा विभाग किंबा ठिकादार तरफ कौन मामला रुजु होना। घटना पर जवान मैंने अंचल खानतलाशी चलती। प्राय 15-16 जन माओवादी आसी एक कांड भिई प्राथमिक अनुसंधान जमापड़ा रायगढ़ एसडीपीओ वाई जगन्नाथ राव कहते। रायगढ़ स्मृति रंजन रिपोर्ट, मेट्रो टीवी। पंचायत निर्वाचन पर आज मुख्यमंत्री नवीन पटनायक प्रचार आरंभ हो निज निर्वाचन मंडली हिंजुली कार्डु यह प्रचार अभियान आरंभ कर। मुख्यमंत्री को देखा बहु समर्थकों भिड़ देखा मिली। पंचायत निर्वाचन आज मुख्यमंत्री नवीन पटनायक प्रचार मैदान को से निज निर्वाचन मंडली हिंजुली कार्डु अभियान आरंभ कर। पूर्वाह्न 10:00 नवीन हेलिकप्टर हिंजुली कार्डु पहुंची सेठारु से रोड शो रे मकर झोल, सिकिरी, दुर्बंध और गंडला गाँ को जाई प्रचार करिछंती। मुख्यमंत्री को देखा को बहु समर्थकों भिड़ देखा मिली। भुवनेश्वर कैमरा पर्सन मनोज कोश, अजय रिपोर्ट, मेट्रो टीवी। अनुगुल जिला दे जाइथिबा कटक संबलपुर 55 नंबर जातीय राजपथ एबे लोकों पई साजिछि मरण जनता। यही रास्त दैनिक शह शह कोईला बोझे ट्रक जातायात करुथिबारु बहु ट्राफिक समस्या सृष्टि होता बेले बड़ बड़ दुर्घटना घटुवा देखा मिली। अनुगुल जिला दे जाइथिबा कटक संबलपुर 55 नंबर जातीय राजपथ एवं लोकों पर साजिश मरण जनता। राजपथर उभय पार्श्वें फेरोक्रोम इस्पात आलुमिनियम कारखाना प्रतिष्ठा होती। यह छड़ा तालचेर एमपीएल कोईला खणी दैनिक शह शह कोईला बोझे ट्रक जातायात करुछे फल बहु ट्राफिक समस्या सृष्टि होता बेले बड़ बड़ दुर्घटना घटुवा देखा मिले। तेरे यह नियंत्रण करने ओवर ब्रिज निर्माण किंवा बाईपास निर्माण करने को लोके दावी करते तागिद पार्किंग व्यवस्था निजस्व करते रास्ता गाड़ी रही है रास्ता सैड जो विद्यालय स्कूल अच्छे स्कूल पाने नाना असुविधार सम्मुखीन होती तो ये दिग्वे आम निश्चित भाव असुविधार सम्मुखीन हो तापर बड़ बड़ हेवी व्हीकल सब ये रास्ता दे जाऊँगी आदित्य राजपुर पूरा जाम हो जाऊँगी तेणु ताकू सुधारे प्रशासन को अनुरोध। कैमरा पर्सन देवराज को सह जगन्नाथ अग्रवाल का रिपोर्ट, मेट्रो टीवी। उत्कल प्रदेश रे समय हो जाए एक ब्रेक रेक पर देखा आउ किसी खबर।
ଆବିଷ୍କାର କରନ୍ତୁ ପ୍ରାକୃତିକ ଆହାର ଓ ଉନ୍ନତ ସ୍ୱାସ୍ଥ୍ୟଚର୍ଯ୍ୟାର ଏକ ଭିନ୍ନ ମାର୍ଗ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ ୟୋଗା ନ୍ୟାଚୁରୋପାଥି ସେମିନାର 2017 ବାଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟାଚୁରୋପାଥି ପୁନେ ଅଣ୍ଡର ମିନିଷ୍ଟ୍ରି ଅଫ୍ ଆୟୁଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। 10-12 ଫେବୃଆରୀ ସକାଳ 10:00 ସନ୍ଧ୍ୟା 8:00 ପର୍ଯ୍ୟନ୍ତ ଏବଂ ପାର୍ଟିସିପେଟ୍ କରନ୍ତୁ ଡ୍ରଇଂ କୁକିଂ ଏସେ କମ୍ପିଟିସନ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ ୟୋଗା ନ୍ୟାଚୁରୋପାଥି ସେମିନାର 2017 ଜନତା ମୈଦାନ ଭୁବନେଶ୍ୱର। ଡିଜିଟାଲ ପାର୍ଟନର ମେଟ୍ରୋ ଟିଭି। ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବନ୍ଧ ପଞ୍ଚାୟତକୁ ଭାଗ କରାଯାଇ 2 ପଞ୍ଚାୟତ ଗଠନ ହୋଇଛି। ଏହା ମଧ୍ୟରୁ ବରୁଣେଇ ରାଜସ୍ୱ ଗ୍ରାମକୁ ଅନତି ଦୂର ଅଟକ ପଞ୍ଚାୟତରେ ସାମିଲ କରାଯାଇଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଏକ ସ୍ୱତନ୍ତ୍ର ବୈଠକରେ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ପଦାଧିକାରୀଙ୍କୁ ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆ ଗ୍ରାମ ପଞ୍ଚାୟତ ବଉଣେଇ ଗାଁ, ଏହି ବଉଣେଇ ଗାଁ ବିଗତ ଦିନରେ ଏକ ଅଚକ ପଞ୍ଚାୟତରେ ସାମିଲ କରାଯାଇଛି, ଯାହାକୁ ନେଇକି ଗ୍ରାମବାସୀମାନେ ହାଇକୋର୍ଟ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ମାମଲା ବିଚାରାଧୀନ ଥିଲା ବେଳେ ପ୍ରଶାସନ ତରଫରୁ ତାଙ୍କୁ ଜୋର ଜବରଦସ୍ତି ଭାବେ ଅଚକ ସାମିଲ କରାଯାଇଛି, ଯାହାକୁ ନେଇକି ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଆଉ ମାତ୍ର 3 ଦିନ ରହିଲା ନିର୍ବାଚନ। ଆଜି ଏହି ଗାଁର ଲୋକମାନେ ବ୍ୟାନର ଯୋଗେ ଗାଁରେ ସଚେତନତା ସୃଷ୍ଟି କରୁଛନ୍ତି, ଆବାଳ ବୃଦ୍ଧ ବନିତା କେହି ବି ଏହି ୱାର୍ଡରେ ଭୋଟ ଦେବେ ନାହିଁ। ସୂଚନା ଅନୁଯାୟୀ ମୂଳ ପଞ୍ଚାୟତ ପାଳିଆବିନ୍ଧାରେ ସେମାନେ ପୂର୍ବ ପୁରୁଷରୁ ରହି ଆସୁଥିଲେ। କେତେକ ଛାମୁଆ ନେତାଙ୍କ ପ୍ରରୋଚନାରେ ନୂଆ ପଞ୍ଚାୟତ ଗଠନ ସମୟରେ ସମ୍ପୂର୍ଣ୍ଣ ରୂପେ ଚଞ୍ଚକତା କରାଯାଇଛି। ସେହିପରି ଅଚକ ପଞ୍ଚାୟତର ଜଣେ ନିର୍ଦ୍ଦିଷ୍ଟ ଜନପ୍ରତିନିଧି ଲୋକଙ୍କୁ ଭୂଆଁ ବୁଲାଇବା ସହ ପ୍ରଶାସନଠାରେ ମିଥ୍ୟା ଦସ୍ତଖତ ଦାଖଲ କରିଥିଲେ। ବରୁଣେଇ ରାଜସ୍ୱ ଗ୍ରାମ ଏବଂ ସାମିଲ ଗ୍ରାମ ବାଉଁଶବାଗ ଓ ଖପରାବଙ୍କ ମୋଟ 3 ୱାର୍ଡର ଜନସଂଖ୍ୟା 963। ବ୍ଲକ ପ୍ରଶାସନ ପକ୍ଷରୁ ଏହି ଗ୍ରାମଗୁଡ଼ିକ ପାଳିଆବିନ୍ଧା ପଞ୍ଚାୟତକୁ 12 କିଲୋମିଟର ଦୂରତା ଓ ସ୍ଥାନୀୟ ଅଚକ ପଞ୍ଚାୟତ ମାତ୍ର 3 କିଲୋମିଟର ଦୂରତା ଥିବାରୁ ସେମାନଙ୍କୁ ଅଚକ ପଞ୍ଚାୟତରେ ସାମିଲ କରାଯିବା ନେଇ ଜିଲ୍ଲା ପ୍ରଶାସନକୁ ଚିଠି ହୋଇଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗ୍ରାମବାସୀ ସେତେବେଳେ ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ କରିଥିଲେ। ପରେ ସନ୍ତୋଷ କୁମାର ମଲ୍ଲିକ ନାମକ ଜଣେ ବ୍ୟକ୍ତି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ ପ୍ରମୁଖ ରାଜ୍ୟ ପଞ୍ଚାୟତରାଜ ସଚିବଙ୍କ ଠାରେ ପକ୍ଷ ରଖିଥିଲେ। ଅନ୍ୟପଟେ ହାଇକୋର୍ଟରେ ମାମଲା ନମ୍ବର WPC 19622/16 ବିଚାରାଧୀନ ଥିବାବେଳେ ପ୍ରଶାସନ ପକ୍ଷରୁ ସେମାନେ ନୂଆ ପଞ୍ଚାୟତରେ ସାମିଲ ହେବା ନେଇ ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ନିରୁପାୟ ହୋଇ ଗ୍ରାମବାସୀ ଶେଷରେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅଚକ ଯିବା ପାଇଁ ରାଜି ନୁହେଁ, ଆମକୁ ଜବରଦସ୍ତି କରିକି ଅଚକ ନେବା ପାଇଁ ଚାହିଁଛନ୍ତି, ଆମେ ଯିବାକୁ ରାଜି ନୁହେଁ। ଆମେ ପାଳିଆବିନ୍ଧା ରହିନୁ, ଆମେ ଅଚକ ଯିବୁ ନାହିଁ। ରାସ୍ତାଘାଟ ସୁବିଧା ନାହିଁ, ଆମ ଗାଁ ପାଳିଆବିନ୍ଧାକୁ 1.5 କିଲୋମିଟର, ବର୍ତ୍ତମାନ ଆମକୁ ଅଚକ ପଠାଉଛନ୍ତି, ଅଚକ 5 କିଲୋମିଟର। ପିଲା ଛୁଆ ପାଇଁ ବହୁତ ଅସୁବିଧା ହବ, ଭବିଷ୍ୟତ ଛୁଆଙ୍କ ପାଇଁ ଅନ୍ଧାର, କିନ୍ତୁ ଆମେ ଭୋଟ ଦେବୁ ନାହିଁ। 3 ଯାଇଛୁ ଆମେ ଏମଏଲଏ ପାଖକୁ, କିନ୍ତୁ ଇଏ ଆମ କଥା କୌଣସି ରାଜନେତା ବା ପ୍ରଶାସନିକ କେହି ବୁଝିବା ପାଇଁ ଚେଷ୍ଟା କଲେ ନାହିଁ। ନିର୍ବାଚନରେ ଆମେ କେବେ ଭୋଟ ଦେବୁନୁ। ଶେଷ ମୁହୂର୍ତ୍ତରେ ହେଉଛି ଆମର ଅଚକ ପଞ୍ଚାୟତକୁ କମ୍ୟୁନିକେସନର ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ଦୁଇଚକିଆ ଗାଡ଼ି ଆସିବା ମଧ୍ୟ କଷ୍ଟଦାୟକ। ତେବେ ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଜାଣିବା ବାକି ରହିଲା। ସଞ୍ଜୟ ଦାସ, ମେଟ୍ରୋ ଟିଭି। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବିଭିନ୍ନ ସମୟରେ ନିଜର ବାଲୁକା କଳା ପାଇଁ ଚର୍ଚ୍ଚାରେ ଥାଆନ୍ତି। ନିଜର ନିଖୁଣ କାରୁକାର୍ଯ୍ୟ ପାଇଁ ସେ ଦେଶ ତଥା ବିଦେଶରୁ ବିଭିନ୍ନ ପୁରସ୍କାର ଜିତିଛନ୍ତି। ଆଜି ସେ 48 ଫୁଟରୁ ଅଧିକ ଉଚ୍ଚତାରେ ବାଲୁକା ସ୍ତୂପ ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ କରିଛନ୍ତି।
ପୁରୀ ବେଳାଭୂମିରେ 48 ଫୁଟରୁ ଅଧିକ ଉଚ୍ଚତାର ବାଲୁକା ସ୍ତୂପ ନିର୍ମାଣ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନଙ୍କ ନେତୃତ୍ୱରେ ତାଙ୍କ ସ୍ୟାଣ୍ଡାର୍ଡ ଇନ୍ଷ୍ଟିଚ୍ୟୁଟ୍ର 45 ଜଣ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ଏହି ବିଶାଳ ବାଲୁକା କଳା। ଏଥିପାଇଁ ସେମାନଙ୍କୁ 1 ସପ୍ତାହ ପରିଶ୍ରମ କରିବାକୁ ପଡ଼ିଥିଲା। ବିଶ୍ୱଶାନ୍ତି ବାର୍ତ୍ତା ପ୍ରଦାନ କରୁଥିବା ଏହି ବାଲୁକା ସ୍ତୂପରେ ମହାତ୍ମା ଗାନ୍ଧି, ଗୌତମ ବୁଦ୍ଧ ଓ ନେଲସନ୍ ମାଣ୍ଡେଲାଙ୍କ ପରି ମହାମନିଷୀଙ୍କ ପ୍ରତିକୃତି ସ୍ଥାନ ପାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।